ମନ୍ଥନ। ନମସ୍କାର, ଓଡ଼ିଶା ରିପୋର୍ଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମନ୍ଥନକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟରଞ୍ଜନ ତ୍ରିପାଠୀ। ଦର୍ଶକ ବନ୍ଧୁ, ରାଜଧାନୀବାସୀ ବର୍ତ୍ତମାନ ରାଜଧାନୀରେ ରହିବା ପାଇଁ ଅସୁରକ୍ଷିତ ମଣୁଛନ୍ତି, କାହିଁକିନା ଯେଉଁ ଯେଉଁ ଭଳି ଭାବରେ ଅପରାଧ ବଢ଼ି ଚାଲିଛି ତାକୁ ନେଇ ସାଧାରଣ ଲୋକଟେ ନିହାତି ଭାବରେ କେଉଁଠି ନା କେଉଁଠି ଅସୁରକ୍ଷିତ ମନେ କରିବ। ନିକଟ ଅତୀତରେ ଜଣେ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅଙ୍କର ମୃତ୍ୟୁ ଯେଉଁଭଳି ଭାବରେ ଗୋଟେ ରହସ୍ୟ ପାଲଟିଛି, ବର୍ତ୍ତମାନ ସୁଦ୍ଧା 4 ଦିନ ବିତି ଯାଇଥିଲେ ବି କମିଶନରେଟ୍ ପୋଲିସ ପାଖରେ କୌଣସି ସୁରାଗ ପହଞ୍ଚି ପାରୁନି, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହତ୍ୟା ଉପରୁ ରହସ୍ୟ ହଟିପାରୁନି, ଏବଂ ତା'ଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଗତ କିଛି ଦିନ ହେଲା ରାଜଧାନୀରେ ଅପରାଧ ବଢ଼ି ଚାଲିଥିବା ବେଳେ ପୋଲିସ ତା'ର ସୁରାଗ ପାଉନି, ଏବଂ ଯଦି ପାଉଛି, ଯଦି କିଛି ନୂଆ ପଦକ୍ଷେପ ନେଉଛି, ତା'ଠୁ ଅଧିକ ଚାଲାକ ହୋଇଯାଉଛନ୍ତି ଅପରାଧୀମାନେ। ତମାମ ବିଷୟକୁ ନେଇ ଅଧିକ ଆଲୋଚନା କରିବା ଆଜିର ମନ୍ଥନରେ। ଆମର ପ୍ରସଙ୍ଗ ରହିଛି ଅଶାନ୍ତ ଭୁବନେଶ୍ୱର। ତମାମ ବିଷୟକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ତଥା ଓଡ଼ିଶା ପୁରୁଷ କମିଶନର ଆବାହକ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁଭଳି ଭାବରେ ମୁଁ କହିଲି କି ବର୍ତ୍ତମାନ ସାରା ରାଜଧାନୀରେ ଗୋଟେ ବଡ଼ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ରାଜଧାନୀବାସୀ ବର୍ତ୍ତମାନ ରାଜଧାନୀରେ ରହିବା ପାଇଁ ସୁରକ୍ଷିତ ମଣୁନାହାନ୍ତି, ଏଭଳି ପରିସ୍ଥିତି କ'ଣ ପାଇଁ? କାହିଁକିନା ଯେତେବେଳେ ପୋଲିସ କହୁଛି ଇକୋ ଫ୍ରେଣ୍ଡଲି ଚଳିବ, ଅପରାଧ ମୁକ୍ତ କରାଯିବ ରାଜଧାନୀକୁ, କିନ୍ତୁ ଏହାକୁ ନେଇ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛି, ସ୍ପେଶାଲ ସ୍କ୍ୱାଡ଼ ଗଠନ କରୁଛି, କିନ୍ତୁ ଅପରାଧୀ ଦୁଇ ପାଦ ଆଗୁଆ ବାହାରି ପଡ଼ୁଛନ୍ତି। ଚୋରି ଡକାଇତି ଆଉ ଗୋଟେ ହେଉଛି ମଣିଷ ମାରିବା କଥା, ଦୁଇଟା ପ୍ରକାର ଅପରାଧୀ ରହୁଛି। ଏବଂ ଆମର ପାଠ ଅନୁସାରେ ଯଦି ପାଠ କହିବେ, ପ୍ରତି ଅପରାଧ ପଛରେ ଗୋଟେ ସମ୍ପତ୍ତିର ଯେଉଁ ପଇସା କି ଗୋଟେ ୱେଲ୍ଥ, ଏଇ ଜିନିଷଟାର ବ୍ୟାକିଂଟା ରହୁଛି। ଆପଣ ଯଦି ଦେଖିବେ ଅପରାଧର କଥା, ଯଦି ମୁଁ ମୋତେ ଆପଣ ପଚାରିବେ ଅପରାଧ କାହିଁ ବେଶୀ ଘଟୁଛି, ତା'ର ଉଦାହରଣ ତା'ର ମୋର ଗୋଟେ ସିମ୍ପୁଲ ଏକ୍ଜାମ୍ପଲ୍ ମୁଁ ଦେବି, ବେରୋଜଗାରୀ। ବେରୋଜଗାର ପାଇଁ ଅପରାଧୀ ଅପରାଧଟା ଘଟୁଛି, ଯେଉଁ ପ୍ରକାର ଭାବରେ ଯେଉଁ ସଟ୍ଡାଉନ୍ ଲକ୍ଡାଉନ୍ ଏଇ ଯେଉଁ ଜିନିଷ ବର୍ତ୍ତମାନ ଘଟଣା ଘଟି ଚାଲିଛି, ମହାମାରୀ ଆମେ ଯେଉଁ କରୋନା ଯେଉଁ ନ୍ୟାଚୁରାଲ୍ କାଲାମିଟି ଯେଉଁ ବର୍ତ୍ତମାନ ଘଟିଛି, ତାକୁ ନେଇକରି ସରକାର ମଧ୍ୟ ଚିନ୍ତିତ, ସାଧାରଣ ଜନତା ମଧ୍ୟ ଚିନ୍ତିତ, ରୋଜଗାର ନାହିଁ, ଯେଉଁମାନେ ସବୁ ଚାକିରି ବି କରିଥିଲେ ସେମାନେ ଛୋଟେଇ ହେଇକି ଆସିକି ଘରେ ବସିଛନ୍ତି, ତାଙ୍କର ବି ରିକ୍ୱାୟାରମେଣ୍ଟ ଅଛି, ଖାଇବେ ତ ନା ଭାତ ଡାଲି, ଆଗ ପେଟ ପୋଡ଼ିଗଲା ପରେ ଲୋକ କ୍ରାଇମ୍ କରିବ। ଅନେକ ଅନେକ ଆପଣ ଦେଖିବେ ବିଗତ ଦିନ ଭିତରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ବହୁତ ହାଇ କ୍ୱାଲିଫାଏଡ୍ ଏଜୁକେଟେଡ୍ ପର୍ସନ୍, ସେମାନେ ମଧ୍ୟ କ୍ରାଇମ୍ କରୁଛନ୍ତି। ତେଣୁ ଆପଣ ଯଦି ପ୍ରକୃତ ଘଟଣାକୁ ଭିତରକୁ ଯିବେ, ତା ଦେହରେ ଆପଣ ଦେଖିବେ ଯେ ବେରୋଜଗାରୀଟା ହିଁ କ୍ରାଇମ୍। ମୁଁ ଆପଣ 3 ଷ୍ଟେଟ୍ର ଏକ୍ଜାମ୍ପଲ୍ ଦେଉଛି ସାର୍। ଟିକେ ମୁଁ ଫେରିବି ଆପଣଙ୍କ ପାଖକୁ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପୂର୍ବତନ ସିଟି ଡିଏସ୍ପି ଶ୍ରୀଯୁକ୍ତ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ବର୍ତ୍ତମାନ ରାଜଧାନୀରେ ଅପରାଧ ବଢ଼ି ଚାଲିଛି, ପୋଲିସ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ନୂଆ ସ୍ପେଶାଲ ସ୍କ୍ୱାଡ଼ ଗଠନ କରୁଛି, କିନ୍ତୁ ଏହାରି ଭିତରେ ମଧ୍ୟ ଅପରାଧୀ ଦୁଇ ଅପରାଧୀ ଚାଲାକ ପାଲଟି ଯାଉଛି, ଏବଂ ନୂଆ ନୂଆ ତରିକାରେ ସର୍ବସାଧାରଣ ସ୍ଥାନରେ ଅପରାଧ ଘଟୁଛି, କେଉଁ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ହୋଇପଡ଼ୁଛି କମିଶନରେଟ୍ ପୋଲିସ କି କେଉଁଠି ତ୍ରୁଟି ରହୁଛି? ଦେଖନ୍ତୁ, ଯାହା ପରିସ୍ଥିତି ଦେଖାଯାଉଛି ଦିନକୁ ଦିନ ଆଇନ ଶୃଙ୍ଖଳା ଯାହା ପରିସ୍ଥିତି ଭୁବନେଶ୍ୱର ସହରରେ ପର୍ଟିକୁଲାରଲି, ନିଶ୍ଚିତ ଭାବରେ ଆମର ଅବନତି ହଉଛି, ଏତେ ଉନ୍ନତି ହଉନି। ମୁଁ ଗୋଟିଏ କଥା କହିବି, ବାକି ତ ବହୁତ କଥା ଉଠୁଛି ସବୁବେଳେ, ଗୋଟିଏ କଥା କହିବି ଯେ ଭୁବନେଶ୍ୱର ଆମର ରାଜଧାନୀ ଏବଂ ତାକୁ ପରିଚାଳନା କରିବା ପାଇଁ ପୋଲିସ ଆରେଞ୍ଜମେଣ୍ଟ ପାଇଁ ମତେ ଦୁଃଖ ଲାଗୁଛି, ଯେତିକି ପଦକ୍ଷେପ ସରକାରଙ୍କ ତରଫରୁ ହେବା କଥା, ମାନପେୟାର କୁହନ୍ତୁ, ବୁଆଡ଼ି ମଠର କଥା କୁହନ୍ତୁ, ଅରିଜିନ ଦାସ ଯେତିକି ଆମର ଶକ୍ତି ଅନୁସାରେ ପ୍ରାୟ ବହୁତ ପରିମାଣରେ ଯେ ଦିଆ ନ ହଉଛି ଏକଥା ନୁହେଁ, କିନ୍ତୁ ମୋର ମତରେ ବର୍ତ୍ତମାନ ଆକ୍ଚୁଆଲି ତର୍ଜମା କରିବା କଥା ଆମେ ବା ଆମର ପୋଲିସ ଡିପାର୍ଟମେଣ୍ଟର ସିନିୟର ଅଫିସର୍ସ ମାନେ ତର୍ଜମା କରିବା କଥା, ଯେତିକି ମ୍ୟାନ୍ ପାୱାର ଦିଆ ହେଇଛି କମିଶନରେଟ୍ ହାତରେ, ସେଇ ମ୍ୟାନ୍ ପାୱାରର ପ୍ରପର ୟୁଟିଲାଇଜେସନ୍ ହଉଛି କି ନାହିଁ? ମୁଁ ତ କହିବି ଯେ ନିଶ୍ଚିତ ଭାବରେ ଏନ୍ଟାୟାର ମ୍ୟାନ୍ ପାୱାରର ପ୍ରପର ୟୁଟିଲାଇଜେସନ୍ ହଉନି। ହୁଏତ ଗୋଟେ ବଡ ମ୍ୟାନ୍ ପାୱାର ସେ ଯୋଉଥିପାଇଁ ସେମାନଙ୍କର ନିଯୁକ୍ତି ଦିଆହେଇଛି, ଯୋଉ କର୍ମ ସେମାନେ ଯୋଉ କାମ କରିବା କଥା, ହୁଏତ ସେ କାମ ମଧ୍ୟ ସେମାନେ କରୁନାହାନ୍ତି, ସେମାନେ ଅନ୍ୟ କାମରେ ନିୟୋଜିତ ହଉଛନ୍ତି, ଏ ଗୋଟିଏ କଥା। ଆପଣଙ୍କର କ୍ରାଇମ୍ କଥା ଆପଣ କହୁଛନ୍ତି, କ୍ରାଇମ୍ ପାଇଁ ଯେତିକି ସମୟ ବା ଯେତିକି ପୋଲିସର କାମ କରିବା କଥା, ଯେତିକି ପରିମାଣରେ ପୋଲିସ ରହିବା କଥା ବା ଯେତିକି ପରିମାଣରେ ପୋଲିସକୁ ନିୟୋଜିତ କରିବା କଥା, ସେତିକି ମୁଁ କହିବି ଯେ ସେତିକି ପରିମାଣରେ ସେ ପୋଲିସକୁ ଯଦି ବା ନିୟୋଜିତ କରାହଉଛି ସେତିକି ସମୟ ତାଙ୍କୁ ଦିଆଯାଉଛି। ସେମାନଙ୍କୁ ଅନ୍ୟ ପ୍ରକାରର ଯୋଉଟାକି ମୁଖ୍ୟ ଲଢା ହଉଛି ବର୍ତ୍ତମାନ ଯେ ଆଇନ ଶୃଙ୍ଖଳା କୌଣସି ବିଚାର ଲ ନ ହେଲା ସେଟାକୁ ଲ ଆଣ୍ଡ ଅର୍ଡର ଦେଖିବାକୁ ପଡିବ, କିନ୍ତୁ ଯେତିକି ପରିମାଣରେ ଲ ଆଣ୍ଡ ଅର୍ଡର ପାଇଁ ବି କାମ କରିବା କଥା, ଯେତିକି ପୋଲିସ ନିଯୁକ୍ତି ହେବା କଥା, ସେତିକି ଅଧିକ ବହୁତ ଅଧିକା ପରିମାଣରେ ତାଙ୍କୁ ନିଯୁକ୍ତି କରାଯାଉଛି। ଅଧିକାଂଶ ଲ ଆଣ୍ଡ ଅର୍ଡର ନାଁରେ କୌଣସି ଗୋଟିଏ ସିନିୟର
ପଲିଟିକାଲ ଲୋକଙ୍କ ପର୍ଟିକୁଲାରଲି ପଲିଟିକାଲ ଲୋକଙ୍କର ଭିଜିଟ୍ ହେଲା କଣ ହେଲା ସେଥିରେ ଯେତିକି ପରିମାଣରେ ପୋଲିସ ନିଯୁକ୍ତି କରାହଉଛି ଯୋଉଥିରେ ତାଙ୍କୁ ଏମ୍ପ୍ଲୟ କରାହଉଛି ବହୁତ ଅଧିକା ହଉଛି ଯୋଉଥିପାଇଁ ଆପଣ ଦେଖନ୍ତୁ ସେମାନେ ପୋଲିସ ଡିପାର୍ଟମେଣ୍ଟ ଯୋଉଠି ଲୋକ ପାଇଁ ଯାହା କାମ କରିବା କଥା ଯୋଉଥିପାଇଁ ସେମାନଙ୍କର ଉଦ୍ଦେଶ୍ୟ ତାକୁ ରଖାହେଇଛି ଯୋଉଥିପାଇଁ ଆପଣ ଯଦି ମନେ ପକେଇବେ ମନେ ରଖନ୍ତୁ ମନେ କରନ୍ତୁ ଆପଣଙ୍କର ବମ୍ବେ ଆମର ଯେତେବେଳେ ହେଇଥିଲା ବମ୍ବେ ବ୍ଲାଷ୍ଟ ଘଟଣା ଲୋକ କେତେ କିଛି ରାସ୍ତା ପଳେଇଲେ ଆମର ସୁରକ୍ଷା କୋଉଠି କ୍ୱେଶ୍ଚିନ୍ ଆମର ସୁରକ୍ଷା କାହିଁ ଆମକୁ କେବେ ସୁରକ୍ଷା ମିଳିବ ସାଧାରଣ ଲୋକମାନଙ୍କର ଆମେ ପ୍ରତିକ୍ରିୟା ନଉଥିଲୁ ବିଗତ କିଛି ଦିନ ତଳେ ଯେତେବେଳେ ଝାଡ଼ପଡ଼ାରେ ରାତିରେ ଶୋଇଥିବା ସମୟରେ କିଛି ଦୁର୍ବୃତ୍ତ ସେମାନଙ୍କ ଘରକୁ ଖଣ୍ଡାରେ ଆକ୍ରମଣ କରିଥିଲେ ତାଙ୍କ ଗାଡ଼ି ଭାଙ୍ଗି ଦେଇଥିଲେ ଏବଂ ନିକଟ ଅତୀତରେ ଶହୀଦନଗର ଅଞ୍ଚଳରେ ଜଣେ ଭଡ଼ାରେ ରହୁଥିବା ବ୍ୟକ୍ତିଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଠିକ୍ ସେହିଦିନ ଜଣେ ସାମ୍ବାଦିକଙ୍କ ଠାରୁ ମଧ୍ୟ ଚେନ୍ ତାଙ୍କ ମୋବାଇଲ ଲୁଟି ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ନିକଟ ଅତୀତରେ ଜଣେ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କର ପୁଅଙ୍କର ମୃତ୍ୟୁ ଗୋଟେ ରହସ୍ୟ ଘରେ ରହିଛି ତା ଉପରୁ ପରଦା ଉଠାଇ ପାରୁନି କମିଶନର ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କାହିଁକି ନା ବର୍ତ୍ତମାନ କ୍ଷେତ୍ରରେ ଅପରାଧୀ ପୁରା ଚାଲାକ ପାଲଟି ଯାଉଛନ୍ତି ଏବଂ କମିଶନର ପୋଲିସ ଯେତିକି ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରୁଛି ତା ଅନୁସାରେ ଅପରାଧୀ ଅଧିକ ଚାଲାକ ହେଇଯାଉଛନ୍ତି ମୁଖ୍ୟ କେଉଁ କେଉଁ ଦିଗ ପ୍ରତି ପୋଲିସ ଧ୍ୟାନ ଦେବା ଆବଶ୍ୟକ ନା କିଛି ନୂଆ ଯୋଜନାର ଆବଶ୍ୟକତା ରହିଛି ନୂଆ ଯୋଜନାର ଆବଶ୍ୟକତା ନାହିଁ ଯୋଉ ପୋଲିସ ମାନେ ଅଛନ୍ତି ମୁଁ ଯୋଉଟା କହିଲି ପ୍ରପର ୟୁଟିଲାଇଜେସନ ହବା କଥା ତ ବିଲକୁଲ ପ୍ରପର ୟୁଟିଲାଇଜେସନ ନାହିଁ ପୋଲିସ ଯେତିକି ଫୋର୍ସ ଅଛନ୍ତି ଦକ୍ଷା ପୋଲିସ ଅଫିସର ଅଛନ୍ତି ଅଭାବ ନାହିଁ ସେଥିରେ ତାଙ୍କୁ ନିୟୋଜିତ ପ୍ରପର ୟୁଟିଲାଇଜେସନ ହବା କଥା ଏବଂ ତାଙ୍କୁ ପ୍ରପର ସୁପରିଚାଳନା କରିବା ଦରକାର ସୁପରଭିଜନର ବି ମୁଁ କହିବି ଗୋଟେ ଅଭାବ ରହୁଛି ତାଙ୍କୁ ପ୍ରପର ସୁପରଭିଜନ ହବା କଥା ଆପଣ ଦେଖନ୍ତୁ ବହୁତ କ୍ଷେତ୍ରରେ ଆମେ ଦେଖିବାକୁ ମୁଁ ଦେଖୁଛି ଆପଣଙ୍କ ଟିଭି ମାଧ୍ୟମରେ ଗୋଟେ କୌଣସି ଜାଗାରେ ଲ ଅର୍ଡର ରହୁଛି ସେଥିରେ କାହିଁକି ସେମାନେ କୌଣସି କ୍ରାଇମ ଇଣ୍ଟେଲିଜେନ୍ସ କଲେକ୍ସନ ପାଇଁ ଯାଉନାହାନ୍ତି ମୁଁ ଦେଖାଯାଉଛି ଅନେକ ପୋଲିସ ସବୁ ସଦା ପତାକ ଯାଇକି ଛିଡ଼ା ହଉଛନ୍ତି ଏସବୁ ଏଗୁଡା ଦିସ୍ ଇଜ୍ ବ୍ୟାକ୍ ଅଫ୍ ସୁପରଭିଜନ ତ ସେଇଭଳିଆ କ୍ରାଇମ କଣ୍ଟ୍ରୋଲ ଆପଣ ନିଶ୍ଚିତ ଭାବରେ ଯୋଉ ଘଟଣା ଗୁଡିକ କହିଲେ ଭାରି ଚିନ୍ତାଜନକ ଘଟଣା ଏବଂ ଏଇ ଘଟଣା ସବୁ ଏତେ ପରିମାଣରେ ବୃଦ୍ଧି ପାଉଛି ବର୍ତ୍ତମାନ ଭୁବନେଶ୍ୱରରେ ଆପଣ ଦେଖନ୍ତୁ ପର୍ଟିକୁଲାରଲି ରାସ୍ତାରେ ନାଗରିକମାନେ ସିନିୟର ସିଟିଜେନ୍ ମାନେ ହୁଅନ୍ତୁ ସ୍ତ୍ରୀ ଲୋକମାନେ ହୁଅନ୍ତୁ ଆମେ ହୁଅନ୍ତୁ ଆମେ ଆଜି ସିଟିଜେନ୍ ମୁଁ କହିବି ଯେ ଫିଲ୍ କରୁନୁ ତୁ ୱାକ୍ ଫ୍ରିଲି ବା ସିକ୍ୟୁରଲି ସେତିକି ଫିଲିଂ ସିକ୍ୟୁରିଟି ଫିଲିଂ ଆମ ମନରେ ନାହିଁ ବର୍ତ୍ତମାନ ତ ଏସବୁକୁ ଦୃଷ୍ଟି ଦେବାର ନିହାତି ଦରକାର ଅଛି ଏବଂ ମ୍ୟାନ୍ ମ୍ୟାନେଜମେଣ୍ଟ ହଉଛି ବେଶୀ ଇମ୍ପୋର୍ଟାଣ୍ଟ ଆମ ପାଖରେ ବର୍ତ୍ତମାନ ଯାହା ବି ସାଧନ ଆମ ପାଖରେ ଅଛି ତାକୁ ମ୍ୟାନ୍ ମ୍ୟାନେଜମେଣ୍ଟ କଲେ ନିଶ୍ଚିତ ଭାବରେ ଶ୍ରୀତ ସାହୁ ଆପଣ ମଧ୍ୟ ଭୁବନେଶ୍ୱରର ସୁରକ୍ଷା ଦାୟିତ୍ୱରେ ଥିଲେ ଆପଣ ପୂର୍ବତନ ସିଟି ଡିଏସ୍ପି ଥିଲେ ସେତେବେଳେ ଆମେ ଜାଣିବା ପାଇଁ ଚାହିଁବୁ କି ସେତେବେଳେ ଯେଉଁଭଳି ଭାବରେ ସ୍ଥିତି ଥିଲା ବର୍ତ୍ତମାନ ସ୍ଥିତି ପୁରା ବିଗିଡ଼ିଛି ଦେଖନ୍ତୁ ସେତେବେଳେ ତାର ସ୍ଥିତି ଯେତିକି ପୋଲିସ ଆମେ ଥିଲୁ ଦଶ ବର୍ଷ କିନ୍ତୁ ଚାକିରି ଦଶ ବର୍ଷ ହେଲାଣି କିନ୍ତୁ ଦଶ ଗଣା ହୁଏ ତ ପଡିନି କିନ୍ତୁ ଦଶ ଗଣା ମୁଁ କହିବି ଦଶ ଗଣା ପୋଲିସ ଆମେ ଆଜ୍ଞା ତିନି ଜଣ ଡିଏସ୍ପି ଥିଲୁ ମୁଁ ଏକମାତ୍ର ଆପଣ ଯେହେତୁ ପଚାରିଲେ ମୁଁ କହିବି ମୁଁ ଏକମାତ୍ର ସିଟି ଡିଏସ୍ପି ଥିଲି ଏଣ୍ଟାୟାର ସିଟିର କ୍ରାଇମ କଣ୍ଟ୍ରୋଲ କଥା ଏଲଙ୍ଗ ୱିଥ୍ ଲ ଅର୍ଡର ମଧ୍ୟ ବୁଝୁଥିଲି ବାକି ମୋର ସାଥୀ ଦୁଇ ଜଣ ଥିଲେ ଯୋଉମାନେ ଆମର ଏକମାସ କଥା ବୁଝିବା ପାଇଁ ପଡେ ଅନ୍ୟ ଆଡମିନିଷ୍ଟ୍ରେଟିଭ ଆଡ୍ରେସ୍ ବୁଝିବା ପାଇଁ କରା ହଉଥିବା ଏସବୁ ସେତେବେଳେ କରି ହଉଥିଲା ଆମେ ଯେତିକି ପରିମାଣରେ ମତେ ଲାଗୁଛି ଗଣିତର ଅବସ୍ଥା ହେଇଥିଲା କମିଶନର ଜେନେରାଲ ପୋଲିସ ର କମିଶନରେଟ ପୋଲିସ ର ପରିବର୍ତ୍ତନ ହେଲା ତ ବହୁତ ପରିବର୍ତ୍ତନ କରାଗଲା ବହୁତ ଲୋକ ସଂଖ୍ୟା ଦିଆଗଲା ବହୁତ ମ୍ୟାନ୍ ପାୱାର ଦିଆଗଲା ତ ସେଥିପାଇଁ ଯାହା ପରିବର୍ତ୍ତନ ହବା କଥା କିନ୍ତୁ ପ୍ରାୟ ପରିବର୍ତ୍ତନ ଟିକେ ଯେତିକି ହେବା ଆଶା କର ଟିକେ କମ ଲକ୍ଷ୍ୟ କରାହଉଛି ଆହୁରି ଅଧିକା ଉନ୍ନତି ଲେଖିବା କଥା ନିହାତି ଭାବରେ ଶ୍ରୁତ ସାହୁ ଯେଉଁଭଳି ଭାବରେ ଆପଣ କହୁଥିଲେ କେଉଁଠି ନା କେଉଁଠି ପୋଲିସ ସେ ଯେଉଁ ସର୍ଭିଲାନ୍ସ ଉପରେ ଧ୍ୟାନ ଦେବା ଆବଶ୍ୟକ ଏବଂ ନୂଆ ନୂଆ ପ୍ରଣାଳୀ ନୂଆ ନୂଆ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିବା ଆବଶ୍ୟକ ଯେଉଁଭଳି ଭାବରେ ରାଜଧାନୀରେ ଗୋଟେ ସାଧାରଣ ଲୋକ ସୁରକ୍ଷିତ ମଣିବ ଶ୍ରୁତ ସାହୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ଶ୍ରୁତ ତ୍ରିପାଠୀ ଫେରିବି ଆପଣଙ୍କ ପାଖକୁ ଯେଉଁଭଳି ଭାବରେ ଶ୍ରୁତ ସାହୁ କହୁଥିଲେ କି କେଉଁଠି ନା କେଉଁଠି ପୋଲିସ ବିଗତ ଦିନରେ ଯେତେବେଳେ ସେ ସିଟି ଡିଏସ୍ପି ଥିଲେ ସେତେବେଳର ଅପରାଧ ଯେଉଁଭଳି ଭାବରେ ଥିଲା ଆଜି ତାହା ପାଖାପାଖି ବଢ଼ିଛି କିନ୍ତୁ ଯଦିଓ ଦଶ ଗୁଣ ବଢ଼ିନି ନିହାତି ଭାବରେ କେଉଁଠି ନା କେଉଁଠି ବଢ଼ିଛି ପୋଲିସ ବ୍ୟବସ୍ଥାକୁ ନେଇ ପର୍ଯ୍ୟନ୍ତ ପ୍ରଶ୍ନ ଉଠୁଛି ଦେଖନ୍ତୁ ଯେଉଁଟା ଆମର ବରିଷ୍ଠ ପୋଲିସ ଅଧିକାରୀ ଯେଉଁଟା କହିଲେ ଶରତ ସାହୁ ଯେଉଁଟା କହିଲେ ତା ଦେହରେ ଗୋଟେ ବଡ଼ ସୁନ୍ଦର କଥାଟି ସେ କହିଲେ ଯେ
ଆମେ ସାଧାରଣ ଲୋକମାନଙ୍କ ପାଇଁ ପୋଲିସର ଡ୍ୟୁଟି ହେଉଛି ସାଧାରଣ ଲୋକମାନଙ୍କ, କିନ୍ତୁ ଆପଣ ଦେଖନ୍ତୁ ସେ ଯେଉଁଟା କହିଲେ ଏବଂ ଦୁଃଖ ପ୍ରକାଶ କଲେ ମଧ୍ୟ ଗୋଟେ ପଲିଟିକାଲ ଲୋକମାନଙ୍କ ପାଇଁ ଯେଉଁ ସୁରକ୍ଷାର ବ୍ୟବସ୍ଥା କରାଯାଉଛି ତ ସେଥିରେ ଅତ୍ୟଧିକ ପୋଲିସ ଯେତିକି ରିକ୍ୱାରମେଣ୍ଟ ଅଛି ତାକୁ ଅଧିକା ପୋଲିସ ମାନେ ଇଏ କରୁଛନ୍ତି। ଯଦି ଆପଣ ଯଦି ତାଙ୍କର ତାଙ୍କର ଦୁଃଖଟା ତାଙ୍କ କ୍ଷୋଭଟା ବୁଝିବେ, ଯଦି ଆପଣମାନେ ପଲିଟିକ୍ସ କରୁଛନ୍ତି, ଯଦି ଆପଣଙ୍କର ଲାଇଫ୍ ରିସ୍କ ରହୁଛି, ଦେଖନ୍ତୁ ମୁଁ ମନେକର ଓକିଲାତ କରୁଛି, ପୁରୁଷମାନଙ୍କ ରାଇଟ୍ସ ପାଇଁ କାମ କରୁଛି, ଜଣଙ୍କ ପାଇଁ ଠିଆ ହେଲେ ଆଉ ଜଣେ ନିହାତି ଶତ୍ରୁ ହେବ। ତେଣୁ ମୁଁ ଯଦି ମୋ ନିଜ ଲାଇଫ୍ ମୋତେ ଯଦି ଶୁଣ ମୋର ଯଦି ଯୋଗ ଥିବ ମରିବା ପାଇଁ, ମୋତେ ଯଦି ଲୋକ ମାରିଦେବା ପାଇଁ ଯୋଗ ଥିବ, ଅଭିୟସ୍ଲି ମୁଁ ମରିଯିବି। ଆଉ ଯଦି ମୁଁ ସେମିତି ହେଲେ ମୁଁ ତ ଆଉ ଓକିଲାତି କରିବା ବନ୍ଦ କରିଦେବି। ଯେଉଁମାନେ ସେମିତି ପଲିଟିକ୍ସ କରୁଛନ୍ତି, ଯେଉଁମାନେ ଯଦି ଏତେ ଲାଇଫ୍ ସେମାନଙ୍କୁ ଏତେ ଲାଇଫ୍ ସିକ୍ୟୁରିଟି ଚାହୁଁଛନ୍ତି, ଏତେ ଯଦି ସେମାନେ ପଲିଟିକ୍ସ କି ଆସୁଛନ୍ତି କାହିଁକି, ଯଦି ପଲିଟିକ୍ସ କି ଆସୁଛନ୍ତି ଆପଣମାନେ ଯଦି ଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ଯଦି ଗୋଟେ ପୋଲିସ ରଖି ଯେତିକି ରିକ୍ୱାରମେଣ୍ଟ ସେତିକି ରଖନ୍ତୁ। ଏବଂ ଆଉ ଗୋଟେ ଜିନିଷ ଯେଉଁଟା ସେ ନିଜର ଦୁଃଖ ପ୍ରକାଶ କରି କହୁଥିଲେ ଯେ ଯେଉଁଠି ଲ ଆଣ୍ଡ ଅର୍ଡର୍ ସିଚୁଏସନ୍ ହେଉଛି, ଆବଶ୍ୟକତାଠାରୁ ଅଧିକ ପୋଲିସ ସେଠି ଆପଏଣ୍ଟମେଣ୍ଟ କରାଯାଉଛି, ଗୋଟେ ଇଏ କରାଯାଉଛି, ଏବଂ ଅନେକ ପୋଲିସ ସେଠି ଡ୍ରେସ୍ ଛଡ଼ା ସାଧା ପୋଷାକରେ ମଧ୍ୟ ଅନେକ ରହୁଛନ୍ତି। ସେଇଟାକୁ ମଧ୍ୟ ସରକାର ଧ୍ୟାନ ଦେବା ଦରକାର, ଡିପାର୍ଟମେଣ୍ଟ ଧ୍ୟାନ ଦେବା ଦରକାର, ପୋଲିସ କମିଶନରକୁ ଧ୍ୟାନ ଦେବା ଦରକାର। ଏବଂ ଆଉ ଗୋଟେ ଯେଉଁ ଜିନିଷଟାକୁ ଆମେ ଅଧା କଥା ହେଇଥିଲେ, ଯେଉଁ ଜିନିଷଟା ଯେ ଏଇ ଯେଉଁ ଆର ଯେଉଁ ଆମେ ତ ଗୋଟେ ସମସ୍ୟାଟେ ଘଟୁଛି, ଆର ନିରାକରଣ କଥା ଇମ୍ପୋର୍ଟାଣ୍ଟ, କାହିଁକି ଘଟୁଛି ଏବଂ ତାର ନିରାକରଣ କେମିତି କରାଯାଇପାରିବ। ମୁଁ ଆପଣ ତିନିଟା ଷ୍ଟେଟ୍ର କଥା କହୁଛି। ଆପଣ ମୁମ୍ବାଇ ଦେଖିବେ, ମୁମ୍ବାଇରେ ରାଜରାସ୍ତାରେ ଲୋକମାନଙ୍କର ଗାଡ଼ିରେ ଚାବିଟା ଲାଗିଥାଏ, ସେମାନେ ଘରେ ଯାଇକି ଶୁଅନ୍ତି, କୁଆଡ଼େ କିଏ ବୁଲନ୍ତି, କିଛି ତାଙ୍କର କିଛି ଫରକ ପଡ଼େନି, ମୁମ୍ବାଇରେ ଗାଡ଼ି ଫାଡ଼ି ଚୋରି ହୁଏନି। ଏବଂ ଆଉ ଗୋଟେ ଷ୍ଟେଟ୍ କହୁଛି କେରଲାରେ, ମୁଁ ନିଜେ ଦେଖିକି ଆସୁଛି, କେରଲାରେ ବି ସେହି ଅବସ୍ଥା, ତାଙ୍କର ଖୋଲାମେଲା ଦୋକାନ ବି ପଡ଼ିଥିବ, ତାଙ୍କ ଦୋକାନରେ କେହି ନଥିବେ, ପଇସା ଲୋକ ନିଜେ ରଖିଦେଇକି ଜିନିଷ ନେଇକି ଯାଉଛନ୍ତି, ତାକୁ ମଧ୍ୟ ମୁଁ ଆଖିରେ ଦେଖିଛି। ମୋର ଗୋଟେ ଏବେ ସମ୍ପର୍କୀୟ ଲୋକ ଯାଇଥିଲେ ଆନ୍ଧ୍ରା, ସେ ଆନ୍ଧ୍ରା ଅବସ୍ଥା ବି ସେହି କଥା ସେ କହିଲେ, କହିଲେ ସେଠି ଲୋକମାନେ କେଉଁ ଖାଇବା ପିଇବା ଉପରେ ଧ୍ୟାନ ନାହିଁ, କିଛି ନାହିଁ, କାମ କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, ସୁନା କିଣୁଛନ୍ତି, ତାର ସେଠି ଚୋରି ଡକାଇତି କିଛି ନାହିଁ। କାହିଁକି ଏ ଯେଉଁ ତିନିଟା ଷ୍ଟେଟ୍ର ମୁଁ ଆପଣଙ୍କୁ କଥା କହିଲି, ମୁଁ ମାନେ ମୁଁ ଯେଉଁ ଷ୍ଟେଟ୍ ଗୁଡ଼ାକ ଦେଖିଛି, ଯେଉଁଟା ଭିଜିଟ୍ କରି ତାର ବିଷୟରେ କହୁଛି ମୁଁ, ତ ଆପଣ ଦେଖିବେ ସେଠି ଲୋକମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ, ଯଦି ଗୋଟେ ଲୋକ ବିଜି ରହିଲା ତା ଲାଇଫ୍ରେ, ସେ କେଉଁଠି ତା ଯେଉଁ କହନ୍ତି ଯେଉଁଟା ଯେଉଁ ମାନେ ଯେଉଁ ଶୈତାନଙ୍କର ଘର ଯେଉଁଟା କହନ୍ତି, ଯେଉଁଟା ଗୋଟେ ଆପଣ ଯଦି ଗୋଟେ ଅଳସୁଆ ହେଇଯିବ, ଅଳସୁଆ ହେଲେ ହିଁ ଗୋଟେ ଗୋଟେ ଏଇଭଳି ଚିନ୍ତାଧାରା ଆସିବ ଗୋଟେ ଜାଗାରେ। ସେଠି ମୁଁ ଆପଣଙ୍କର କହୁଛି, ଏଠି ଆମର ଯେଉଁ ବିଜେପିର ଯେଉଁ ପ୍ରବକ୍ତା ଅଛନ୍ତି, କ'ଣ ତାଙ୍କ ନାଁଟା ଭୁଲିଗଲି, ବିଶ୍ୱହିନ୍ଦୁ ପରିଷଦ, ତାଙ୍କର ଦଶ ବର୍ଷ ତାଙ୍କର ସ୍ପିଚ୍ଟା ମୋତେ ଭାରି ଭଲ ଲାଗେ। ଦଶ ବର୍ଷ ତଳେ ସେ ଗୋଟେ ବଢ଼ିଆ ସୁନ୍ଦର କଥାଟେ କହିଥିଲେ, ଲକ୍ଷେ ମେସିନ୍ ବେକାର ହେଇଯିବା କିଛି ପରବାଏ ନାହିଁ, କିନ୍ତୁ ଗୋଟେ ମଣିଷ ବେକାର ନ ହଉ। ତାଙ୍କର ଯେଉଁ କଥାର ଏଇଟା ତାତ୍ପର୍ଯ୍ୟ ଥିଲା ଯେ ଶହେଟା ମେସିନ୍ ବେକାର ହେଇଗଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯଦି ଗୋଟେ ମଣିଷଟେ ବେକାର ହେଇଗଲା ତାହେଲେ ସେ ବିଭିନ୍ନ ପ୍ରକାର କେଉଁଠି କ'ଣ ଗୋଟେ କ'ଣ ଗୋଟେ କରିବ, ସେ ଚିନ୍ତା କରିବ, କାରଣ ମଣିଷ ହିଁ ଏକମାତ୍ର ଯିବ ଯିଏ ଚିନ୍ତା କରି କ'ଣ ଗୋଟେ କରେ। ଅବଭିୟସ୍ଲି ତାର ଯେତେବେଳେ ତା ପେଟ ପଡ଼ିଯିବ, ଯେତେବେଳେ ସେ ଗୋଟେ ଷ୍ଟାଟସ୍ ବିଲ୍ଡଅପ୍ କରିବାକୁ ଚାହୁଁଛି, ତେଣୁ ସେ ସୁନା ଚେନ୍ ଛିଣ୍ଡେଇବ, ଲ୍ୟାପଟପ୍ ଛିଣ୍ଡେଇବ, ଏଇସବୁ ବିଭିନ୍ନ ପ୍ରକାର ଜିନିଷ କରିବ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଏଇଟା ଗୋଟେ ଭେରି ସେନ୍ସିଟିଭ୍ ଜିନିଷ, ଯେଉଁମାନେ ପୋଲିସ ଅଫିସର ମାନେ କାମ କରୁଛନ୍ତି, ତାଙ୍କର ଯେଉଁ ଦୁଇଟା ଜିନିଷ ମୁଁ ଆପଣଙ୍କୁ ଏଠି କହିବି, ଯେଉଁମାନେ ଯେଉଁ ଥାନାରେ ମନେକର ଗୋଟେ ଥାନାରେ 20-25 ଲୋକ କି 20-20 ଲୋକ ମ୍ୟାକ୍ସିମମ୍ ବୋଧେ ଅଫିସର ଅଛନ୍ତି ଥାନା ଗୁଡ଼ିକରେ, ସେ ଗୋଟେ ବିରାଟ ବଡ଼ ଏରିଆକୁ ନେଇକି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ପ୍ରତି ଲୋକ ତ ଯାଇ ପ୍ରତି ଲୋକଙ୍କ ଆଉ ଘର ଘର ବୁଲିକି ସୁରକ୍ଷା ଚିନ୍ତା କରିପାରିବନି, ସେମାନେ ବୁଲିକିରି ଯାହା ଯେଉଁ ସମୟରେ ସାଇରନ୍ ଦେଇକି ବୁଲୁଛନ୍ତି, ଅପରାଧୀ ସେଇ ସମୟରେ ଲୁଚିଯିବ, ତାପରେ ପୁଣି ତା କାମ କରିବ, ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ଏଠି ଲୋକମାନଙ୍କର ପବ୍ଲିକ ଆୱାରନେସ୍ ହେବା ଦରକାର, ଜନସଚେତନତା ହେବା ଦରକାର। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଯେଉଁ ପର୍ଟିକୁଲାର ମୁଁ ଯେଉଁଟା ଗୋଟେ 5 ପୂର୍ବରୁ ମଧ୍ୟ ଏଇ ଇସ୍ୟୁଟାକୁ ମୁଁ ରେଜ୍ କରୁଥିଲି, ଆମେ ଯେମିତି ଗୋଟେ ଲୋକ ସପ୍ତାହ ସାରା କାମ କରୁଛି, ଆମେ ଜାଣିଛେ ଆପଣ ମଧ୍ୟ କାମ କରୁଛନ୍ତି, ଆମେ ବି କାମ କରୁଛୁ, ସମସ୍ତେ କାମ କରୁଛନ୍ତି, ଆମର ସପ୍ତାହରେ ଗୋଟେ ଦିନ ଆମକୁ ରେଷ୍ଟ ଦରକାର, ଯେଉଁ ରେଷ୍ଟ ଯେଉଁ ଦିନଟାରେ ଆମେ ଆମର ଛୁଆପିଲାଙ୍କୁ ନେଇ, ଆମ ପରିବାରକୁ ନେଇ, ବାପା ମାଙ୍କୁ ନେଇ, କିଏ କିଏ ନିଜର କାମ କରିପାରିବ। କିନ୍ତୁ ଆପଣ ଦେଖିବେ ଯେଉଁ ପୋଲିସ କର୍ମଚାରୀମାନେ ରହୁଛନ୍ତି, ଚାକିରି କରୁଛନ୍ତି, ସେମାନଙ୍କର ତାଙ୍କର ଲାଇଫଷ୍ଟାଇଲ୍ ପ୍ରତି କେତେବେଳେ ହେଲେ ସରକାର ସଚେତନତା ନାହାନ୍ତି ତାଙ୍କର। ଆପଣ ଦେଖନ୍ତୁ ଦୁଇ ପଟକୁ ଚିନ୍ତା କରିବା ଦରକାର, ଗୋଟେ ଲୋକ ମନେକର ସେ ତ ଜଣେ ମଣିଷ, ରକ୍ତ ମାଂସ ଥିବା ମଣିଷ, ତାପରେ ପୋଲିସ,
ଚାକିରି କରିଛନ୍ତି, ଯଦି ସେଇ ଲୋକର ତାର ଝିଅ କି ତାଙ୍କର ପୁଅ କି ତାଙ୍କ ସ୍ତ୍ରୀ କହିଛନ୍ତି ଯେ ଆଜି ଛୁଟି ଟିକେ ନେଇଯିବେ ଆପଣ, ଆମେ ଟିକେ ବଜାର ଯିବା କି ମାର୍କେଟ ଯିବା କି କୌଣସି ଜିନିଷଟା କିଣିବା, ଠିକ୍ ସେଇ ଟାଇମ୍ରେ ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ସିଏ ତିଆରି ହେଉଛି, କିମ୍ବା ତାଙ୍କ ପୋଲିସ ନା ନା ଆପଣ ଏବେ ଯାଇପାରିବେନି ଆପଣ ଏଠି ରହିଲେ, ଏଇ ଯୋଉ ଜିନିଷଟା ଏଇଟା ବନ୍ଦ ହେବା ଦରକାର। ସେମାନଙ୍କୁ ସପ୍ତାହେ ପୂର୍ବରୁ ଆଟଲିଷ୍ଟ ଗୋଟେ ପୋଲିସ ଅଫିସର, ସେ ତ ଜଣେ ମଣିଷଟା ନା, ସିଏ ସପ୍ତାହେ ପୂର୍ବରୁ ଆଟଲିଷ୍ଟ ସିଏ ଜାଣିବ ଯେ ସାତ ଦିନରେ ମୋର ଏଇ ଦିନଟା ଛୁଟି। ଅନେକ ସମୟରେ ଥାନାରେ ପିଟି ପିଟି ମାରି ଦେଉଛନ୍ତି, ଗୋଟେ ଲୋକ ଅପରାଧ କରିନି ଆପଣ ଏବେ ବି ଚାଲନ୍ତୁ ଥାନାରେ, ମାନେ ଏପଟେ ଅଫିସର ମାନେ କହୁଛନ୍ତି ଥାନାଟାକୁ ଆପଣ ଫ୍ରେଣ୍ଡଲି କରନ୍ତୁ, କେମିତି ହବ? ଆପଣ ମାନେ ଗୋଟେ ଲୋକ, ମୁଁ ମନେକର ଥାନା ଗଲି, ମୁଁ ମତେ ଯୋଉ ସିନା ଯୋଉ ସବ୍ ଇନ୍ସପେକ୍ଟର ହଉ କି ଇନ୍ସପେକ୍ଟର ଯିଏ ମତେ ଚିହ୍ନିଛନ୍ତି, ହାଇକୋର୍ଟର ଜଣେ ଆଡଭୋକେଟ, ହାଇକୋର୍ଟର ଗୋଟେ ଏକ୍ଜିକ୍ୟୁଟିଭ ମେମ୍ବର, ସିଏ ମତେ ଡର ମାନେ ସମ୍ମାନ ଟିକେ ଦବ। ମୁଁ ଯଦି ସାଧାରଣ ଲୋକ ହିସାବରେ ଦେବି, ହେ ଏଠି ବସ୍, ଯୋଉ ବ୍ୟବହାର ଆପଣ ମାନେ ଯୋଉ ସ୍ଲାଙ୍ଗ ଲଗେଇକି ଯୋଉ ବ୍ୟବହାର, ଇରିଟେସନ ଫିଲ୍ କରିବୁ, କାରଣ ସେ ଲୋକମାନେ ମଧ୍ୟ ଇରିଟେଟ୍ ହେଇକି ରହୁଛନ୍ତି ତା ଭିତରେ, ତେଣୁ ତାଙ୍କର ମାନସିକତାକୁ ମଧ୍ୟ ଆମକୁ ଧ୍ୟାନ ଦେବା ଦରକାର। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ ଆପଣଙ୍କୁ ଗୋଟେ କହିରଖେ, ସରକାର ଏବଂ ଆମର ଜେନେରାଲ ଲୋକମାନେ ମଧ୍ୟ ସେଲ୍ଫ ଏମ୍ପ୍ଲୟମେଣ୍ଟଟା କେମିତି ଦିଆଯିବ, ୟଙ୍ଗ ଜେନେରେସନକୁ କେମିତି ଏମ୍ପ୍ଲୟମେଣ୍ଟ ଦିଆଯିବ। ଆପଣଙ୍କୁ ଲୋକ ଗୋଟେ ଆପଣ ଦେଖନ୍ତୁ, ବହୁତ ସମୟ ଅଳ୍ପ ଦିନ ପୂର୍ବରୁ ଆପଣ ଖବରକାଗଜ ଦେଖିବେ, ସବୁ ହାଇ କ୍ୱାଲିଫାଏଡ୍ ପିଲାମାନେ ସ୍ନାଚିଂ କରୁଛନ୍ତି। ଏମାନଙ୍କୁ ଯୋଉ ପିଲାମାନଙ୍କୁ ତାଙ୍କୁ ଗୋଟେ ସେ କାହିଁକି ସେ ଅପରାଧୀ ଲାଇନ୍ କି ପଳେଇ ଯାଉଛନ୍ତି, ତାଙ୍କୁ କେମିତି ତା ଦେହରୁ ବାହାର କରାଯାଇପାରିବ, ଏଇ ପ୍ରକାର ଟ୍ରେନ୍ ମଧ୍ୟ କରିବା ଉଚିତ ବୋଲି ମୋର ଗୋଟେ ପର୍ସନାଲ ମତ। ଆଉ ଗୋଟେ କଥା ହେଉଛି ଶ୍ରୁତ ତ୍ରିପାଠୀ, ଆଉ ଗୋଟେ ତଥ୍ୟ ବି ଆସୁଛି, ଅନେକ ଏ ଯେଉଁ ଚେନ୍ ସ୍ନାଚିଂ ହେଉ କିମ୍ବା ମର୍ଡ଼ର ହେଉ, ତାର ଫାଇଲ୍ ଗୁଡ଼ିକ ବହୁତ ଦିନ ଧରି ପଡ଼ି ରହୁଛି, ଏବଂ ଯେଉଁ ଅପରାଧୀମାନେ ଗିରଫ ହେଉଛନ୍ତି ତାଙ୍କ ପ୍ରତି ଦୃଢ଼ତାର ସହିତ କେଉଁଠି ନା କେଉଁଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି କି? ଯଦି ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନ୍ତେ, ବୋଧ ହୁଏ ଅପରାଧୀ ବି ଡରନ୍ତେ କି ପୋଲିସ ସେଭଳି ଆମ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଗୋଟେ ଅତି ସୁନ୍ଦର କୋଶ୍ଚିନ୍ଟେ ପଚାରିଲେ, ଯାହା ଆନ୍ସର୍ ଦେବା ପାଇଁ ମୁଁ ଭାବୁଥିଲି ବି ଗୋଟେ ଏମିତି କୋଶ୍ଚିନ୍ ହେବା ଦରକାର, ଯେଉଁଟାକି ସାଧାରଣ ଲୋକମାନେ ଜାଣିବି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆପଣଙ୍କୁ ମୁଁ କହିରଖେ, ଗୋଟେ ଛୋଟ ଏକ୍ସାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଗୋଟେ ଲୋକଟା ମଣିଷ ମର୍ଡର ହେଇଗଲା, ମଣିଷ ମରିଗଲା, ସେ ଲୋକଟା ପୋଲିସ ଯୋଡ଼େ ଲୋକଙ୍କୁ ଟର୍କିସ୍ ମୁହଁରେ ପକେଇକି ନେଇ ଠିଆ କରିଦେଲା, ଏଇ ଜଣେ ଲୋକଙ୍କ ଦ୍ୱାରା ତାର ସେ ଷ୍ଟୋରୀ ତିଆରି କଲା। ସତ ହଉ ମିଛ ହଉ, ଗୋଟେ ଷ୍ଟୋରୀ ଦରକାର, ମିଡ଼ିଆକୁ ବି ଦରକାର ଷ୍ଟୋରୀ, ପବ୍ଲିକ ଦରକାର, ହଁ ଲୋକ ଧରା ହେଇଗଲେ, ସବୁ ମାନେ ଥା ମାମା କରିବା ପାଇଁ ସବୁ ଜିନିଷ ରିକ୍ୱାୟାରମେଣ୍ଟ ଅଛି, ମାନୁଛି ମୁଁ ରିକ୍ୱାୟାରମେଣ୍ଟ ଅଛି। ତ ଯୋଡ଼େ ଲୋକଙ୍କୁ ଠିଆ କରାହେଲା, ପରମୁହୂର୍ତ୍ତରେ ସାକ୍ଷ୍ୟ ପ୍ରମାଣ ବା ମେଡିକାଲ ଏଭିଡେନ୍ସ ବହୁତ କଥା ଅଛି, ତାକୁ ତ ଆଉ ମିଡ଼ିଆ ଫଲୋଅପ୍ କରୁନି କି ଲୋକ ଫଲୋଅପ୍ କରୁନାହାନ୍ତି, ସେ କୋର୍ଟରେ ଗୋଟେ ବିଚାର ପ୍ରକ୍ରିୟା ଚାଲିଲା, ପାଞ୍ଚ ବର୍ଷ ତିନି ବର୍ଷ ଦଶ ବର୍ଷ କି ପନ୍ଦର ବର୍ଷ ଯେତେବେଳେ ହଉ ତାଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଦେଲା। ଆପଣ ଏଇ କ୍ୱେଶ୍ଚିନ୍ କରୁଛନ୍ତି ତ, ଯେ ଗୋଟେ ଲୋକ ଯେତେବେଳେ ଅପରାଧ କରୁଛି, ଲୋକ ଅପରାଧୀ ଧରା ହେଉଛି, ତାପରେ ଯେହେତୁ ଆଇନ ଆଇନର ବ୍ୟବସ୍ଥାଟା ଫାଙ୍କ ରହୁଛି, ତେଣୁ ସେ ଖସି ଯାଉଛି, ଏହା ତ କଥା। ମୁଁ ଆପଣଙ୍କୁ ଏଠି କହିରଖେ, ଆଇନ ବ୍ୟବସ୍ଥାରେ କୌଣସି ପ୍ରକାର ଫାଙ୍କ ନାହିଁ, ଆଇନ ବ୍ୟବସ୍ଥାରେ ଫାଙ୍କ ହେଇପାରିବ ନାହିଁ ବୋଲି ବହି ତିଆରି କରାହେଇଛି। ଆମର ଭାରତବର୍ଷରେ ପ୍ରତିଟି ଜିନିଷକୁ ଆଇନର ଗୋଟେ ବହିରେ ଲେଖା, କାହିଁକି ଆଉ ଲୋକମାନେ ଭାବନ୍ତି ଆରେ ଏତେ ବହିରେ କ'ଣ ହେଉଛି, ସେ ବହିର କାମ ହେଉଛି ରାମ ରଜାର ପୁଅ ଦୋଷ କଲେ ଯୋଉ ଦଣ୍ଡ ପାଇବ, ରାମ ଭଣ୍ଡାରୀର ପୁଅ ଦୋଷ କଲେ ମଧ୍ୟ ସେଇ ଏକା ଦଣ୍ଡ ପାଇବ ବୋଲି ବହି ଲିପିବଦ୍ଧ ହେଇକି ରହିଲା। ଏଇଠି ମୁଁ ଆପଣଙ୍କୁ କହିରଖେ, ଯୋଉ ତଦନ୍ତ ପ୍ରକ୍ରିୟା, ତଦନ୍ତ ପ୍ରକ୍ରିୟାରେ ଯଦି ଜଣେ ସୁସ୍ଥ ମସ୍ତିଷ୍କରେ ଗୋଟେ ଆଇଓ ଯୋଉଟା ଇନଭେଷ୍ଟିଗେଟିଂ ଅଫିସର ଯଦି ପ୍ରକୃତ ତଦନ୍ତ କରି ପ୍ରକୃତ ଚାର୍ଜସିଟ୍ଟା ଫାଇଲ୍ କରିବ, ତାହେଲେ ଯଦି ପ୍ରକୃତରେ ଜଣେ ଦୋଷୀ ସିଏ ଖସି ପାରିବ ନାହିଁ। କାହିଁକି ଗୋଟେ କ୍ରିମିନାଲ ସେ କେତେ ଚାଲାକ ହେଇଥାଉ ମଧ୍ୟ କୋଉଠି ନା କୋଉଠି, ଯୋଉଟା ପୋଲିସ ମଧ୍ୟ କହେ, ଗୋଟେ କ୍ଲୁଟେ ଛାଡିକି ଚାଲିଯାଏ, ସେଇ କ୍ଲୁରୁ ଟୋଟାଲ ଇନଭେଷ୍ଟିଗେସନରେ ସେ ଲୋକଟା ଧରା ପଡ଼ିଯାଏ। ଏବଂ ସେଇ ଯୋଉ ଜିନିଷଟାକୁ ଯଦି କୋର୍ଟ ଆଗରେ ଆପଣ ଏଷ୍ଟାବ୍ଲିଶମେଣ୍ଟ କରିଦେବେ, ତାହେଲେ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ। ଏବଂ ଆଉ ଗୋଟେ କଥା ମୁଁ ଏପଟେ କହିରଖେ, 2021 ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ରହିଛି, ଯେଉଁ ପୋଲିସ ଅଫିସର ଯେଉଁ କେସ୍ରେ ଯଦି ଜଣେ ଆକ୍ୟୁଟାଲ ହେଇଯାଉଛି, ନିର୍ଦ୍ଦୋଷ ହେଇଯାଉଛି, ଯିଏ ଇନଭେଷ୍ଟିଗେଟିଂ ଅଫିସର ତାର ଦରମାରୁ ମଧ୍ୟ ପଇସା ରିକଭରି କରାଯିବ ବୋଲି ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଆସିଗଲା। ଏବଂ ଯଦି ସେଇଟା ଯେତେବେଳେ ଆମର କାର୍ଯ୍ୟକାରୀ ହେଇଯିବ, ଧୀରେ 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 ଲୋକଲୋଚନକୁ ଆସିବ, କାର୍ଯ୍ୟକାରୀ ହେଇଯିବ, କାର୍ଯ୍ୟକାରୀ ହେଇଗଲେ ଯେଉଁ ପୋଲିସ ଅଫିସର ମାନେ ମାନେ ମନଇଚ୍ଛା ଗୋଟେ ଇନଭେଷ୍ଟିଗେସନ କରୁଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ଉପରେ ପଇଲେ ପ୍ରମାଦ ଗୁରୁଛେଦ, ଯେତେବେଳେ ଉପରକୁ ତାଙ୍କର ଆସିବ ହରି ପ୍ରୋବ୍ଲେମ ଯେତେବେଳେ ହବ ତାଙ୍କୁ, ସେ ନିଶ୍ଚିତ ଭାବରେ ପ୍ରପର ଇନଭେଷ୍ଟିଗେସନ କରିବେ ଏବଂ ପ୍ରପର ଭାବରେ
ଚାର୍ଜସିଟ୍ଟା ସବମିଟ୍ କରିବେ। ଯଦି ଅପରାଧୀମାନେ ଯେଉଁମାନେ ପ୍ରଫେସନାଲ୍ କ୍ରାଇମ୍ ଯେଉଁମାନେ କରୁଛନ୍ତି, ଯେତେବେଳେ ସେମାନେ ସଜା ତାଙ୍କୁ ହେଇଯିବ, ସେମାନେ ବନ୍ଦ କୋଠରି ଭିତରେ ରହିଯିବେ, ନିଶ୍ଚିତ ଭାବରେ କ୍ରାଇମ୍ କମିବ, ଲୋକମାନଙ୍କର ଜେନେରାଲଙ୍କ ଲୋକଙ୍କର କ୍ରାଇମ୍ ଡର ରହିବ, ସାଧାରଣ କଥା ଏଇଟା। ନିଶ୍ଚୟ ଶ୍ରୁତ ତ୍ରିପାଠୀ, ଆମେ ଆଲୋଚନା କରୁଥିଲେ କେଉଁଠି ନା କେଉଁଠି ପ୍ରଶାସନରେ ଅବ୍ୟବସ୍ଥା ରହିଛି, କେଉଁଠି ନା କେଉଁଠି ପୋଲିସ ଅଧିକାରୀମାନେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟଦକ୍ଷତାଟା ଦେଖାଇବା କଥା, କେଉଁଠି ନା କେଉଁଠି ତାଙ୍କ ଉପରେ ମଧ୍ୟ ଚାପ ପଡ଼ୁଛି, ଏବଂ ସାଧାରଣ ଲୋକମାନେ ମଧ୍ୟ ଲୋକ ସମ୍ପର୍କର ଆବଶ୍ୟକତା ରହିଛି। ଅପରାଧ ଦିନକୁ ଦିନ ବଢ଼ୁଛି ସତ, କିନ୍ତୁ କମିଶନରେଟ୍ ପୋଲିସ ବ୍ୟବସ୍ଥା ମଧ୍ୟ ତା ଅନୁସାରେ ଆଗକୁ ଅଗ୍ରଗତି ହେଉଛି, କିନ୍ତୁ କେଉଁଠି ନା କେଉଁଠି ଛୋଟିଆ ତ୍ରୁଟି ପାଇଁ ଗୋଟେ ବଡ଼ ବଡ଼ ଅପରାଧ ଘଟୁଛି, ସାଧାରଣ ଲୋକମାନେ ମଧ୍ୟ ସୁରକ୍ଷିତ ମନୁନାହାନ୍ତି, ଜନସଚେତନତାର ଆବଶ୍ୟକତା ରହିଛି, ପୋଲିସ ବ୍ୟବସ୍ଥାର ମଧ୍ୟ ବରିଷ୍ଠ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି, ଏବଂ ଏହାକୁ ନେଇ ଗୋଟେ ବଡ଼ ପ୍ଲାନିଂର ଆବଶ୍ୟକତା ରହିଛି, ସାଧାରଣ ଲୋକଙ୍କ ସହିତ ଇକୋ ଫ୍ରେଣ୍ଡଲି ମିଶିବା ଗୋଟେ ସଚେତନତାର ଆବଶ୍ୟକ ରହିଛି, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯୁବପିଢ଼ିଙ୍କୁ ନିଯୁକ୍ତି, କାହିଁକିନା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ମୁଁ ଆମର ପ୍ରିୟଦର୍ଶୀ ସାର୍ଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଗୋଟେ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ଯେଉଁମାନେ ଯେଉଁ ଥାନାରେ ଯେଉଁ ପୋଲିସ ଅଫିସରମାନେ ନିଯୁକ୍ତି ପାଉଛନ୍ତି, ସେମାନେ ଯେଉଁ ସାପ୍ତାହିକ ଛୁଟିଟା ଦିଆଯାଉଛି, ସେ ଛୁଟିଟାକୁ ଗୋଟେ ତାଙ୍କୁ 7 ଦିନ ଜାଣିବା ଦରକାର, ତାଙ୍କୁ ଗୋଟେ ସେମାନେ ଚାପ କରିବେ ଯେ ଲୋକମାନଙ୍କୁ ଭଲ ବ୍ୟବହାର ଦେଖା, ତାଙ୍କ ପ୍ରତି ବି ତ ଭଲ ହେଲେ ସେ ଲୋକମାନଙ୍କୁ ଭଲ ବ୍ୟବହାର ପେଟରେ ଖାଦ୍ୟ ଥିଲେ ଆପଣ ଅନ୍ୟ ଜଣକୁ ସେବା କରିବେ, ଆପଣ ଯଦି ଭୋକରେ ଅଛନ୍ତି ଆପଣ କଣ କାମ କରିବେ, ତେଣୁ ଯୋଉ ଲୋକମାନେ ଷ୍ଟାଫ ମାନେ ଥାନାରେ ରିକ୍ରୁଟମେଣ୍ଟ, ସେ ଯିଏ ହଉ ସେ ଇନ୍ସପେକ୍ଟର ହେଇଥାନ୍ତୁ କିମ୍ବା ମାନେ ହୋମଗାର୍ଡ ହେଇଥାନ୍ତୁ, ସେ ଯୋଉମାନେ ଥାନାରେ ଯୋଉମାନେ ଡାଇରେକ୍ଟ ପବ୍ଲିକ ସାଙ୍ଗେ ଡିଲ୍ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ଇତିହାସ ତିଆରି କରାଯାଉ। ଆମର ଜଣେ ଅତି ଆମ ବାମୁଣିଆ ଲୋକ ଭଦ୍ର ଲୋକ ଜଣେ ଅଛନ୍ତି, ବହୁତ ଦିନ ପରେ ଗୋଟେ ଜଣେ ଅତି ଭଦ୍ର ଲୋକଙ୍କୁ ଆମେ ପାଇଛେ, ତେଣୁ ତାଙ୍କୁ ଆପଣଙ୍କ ଗଣମାଧ୍ୟମ ଭାବରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରି କହୁଛି, ଏ ଯୋଉ ଥାନାରେ ଯୋଉମାନେ ଅଫିସର ମାନେ ନିଯୁକ୍ତ ହେଉଛନ୍ତି ତାଙ୍କର ଗୋଟେ 7 ଦିନ ପୂର୍ବରୁ ଗୋଟେ ଛୁଟିର ଏଥିପ୍ରତି ମଧ୍ୟ କମିଶନର ପୋଲିସ ଏହାକୁ ନେଇ ମଧ୍ୟ ଗୁରୁତ୍ୱ ଦେଉ, ତେବେ କେଉଁଠି ନା କେଉଁଠି ଲୋକମାନେ ମଧ୍ୟ ସଚେତନ ରୁହନ୍ତୁ, ଏବଂ ଅପରାଧ କେଉଁଭଳି ଭାବରେ କମିବ ତାକୁ ନେଇ ପୋଲିସ କମିଶନରେଟ୍ ପୋଲିସ ଏଥିପ୍ରତି ଧ୍ୟାନ ଦେଉ, ଯେଭଳି ପରବର୍ତ୍ତୀ ସମୟରେ ଗୋଟେ ଲୋକ ନ କହିବ କି ରାଜଧାନୀରେ ଆମେ ସୁରକ୍ଷିତ ମଣୁନୁ ବୋଲି। ସମୟ ସରିଛି, ଆଜିର ଉପସ୍ଥାପନକୁ ଏଠି ରଖୁଛୁ, ନମସ୍କାର।